ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋର ବହୁତ ସାରା ଧନ୍ୟବାଦ, କାହିଁକି ନା ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ପାଇଁ ମୋର ଆଜି ୟୁଟ୍ୟୁବ୍ ଫ୍ୟାମିଲି 500 ସବସ୍କ୍ରାଇବର କ୍ରସ୍ କରିସାରିଛି, ଯେଉଁଟାକି କେବଳ ଆପଣମାନଙ୍କ ପାଇଁ। ନହେଲେ ତ ଏଇଟା ଆପଣଙ୍କ ବିନା ପୁରା ଅସମ୍ଭବ ଥିଲା ନା। ତ ସବୁବେଳେ ଆପଣମାନେ ଏମିତି ଭଲ ପାଇବା ମୋତେ ଦିଅନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଗକୁ ଯାଇପାରିବି। ଯଦି ମୋର କେଉଁଠି କିଛି ବି ତ୍ରୁଟି ରହିଯାଇଥାଏ ନା, ମୋତେ ନିଶ୍ଚୟ ଜଣେଇବେ, କାହିଁକି ନା ଜୀବନରେ ସବୁବେଳେ ନା ଭୁଲ ଠିକ୍ ଲାଗି ରହିଥାଏ ଆଉ ଶିଖିବା ପାଇଁ କୌଣସି ବୟସର ଆବଶ୍ୟକତା ନଥାଏ। ଆମେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ବି ଶିଖିପାରିବା। ଶିଖିବା ପାଇଁ ବୟସର ଆବଶ୍ୟକତା କିଛି ନାହିଁ। ସାଙ୍ଗମାନେ, ସେଇ ଖୁସିରେ ଆଜି ଆପଣମାନଙ୍କ ସହିତ ଚିଲି କୋବିଟା ସେୟାର କରୁଛି, ଯେଉଁଟାକି ମାଉସୀ ଆଉ ଆଈଙ୍କ ସ୍ପେସିଆଲ ଚିଲି କୋବି, ଯେଉଁଟାକି ଏଇ ପ୍ରୋସେସରେ ଆପଣମାନେ କରନ୍ତୁ। ଭିଡ଼ିଓରେ ଯାହା ବି ଦେଖିଛି, ସେଇ ପ୍ରୋସେସରେ କଲେ ନା ଏଇଟା ବହୁତ ଟେଷ୍ଟି ଲାଗିବ ଆଉ ହାତ ଚାଟିକି ପୁରା ସମସ୍ତେ ଖାଇନେବେ, ଏତେ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଆଉ କେଉଁ ମାନେ କେମିତି ଆପଣମାନଙ୍କୁ ଧନ୍ୟବାଦ ଦେବି, ସେଇଟା ମୁଁ କହିପାରୁନି। ଏତେ କମ୍ ଦିନ ଭିତରେ ନା ଏତେ ସାରା ଭଲ ପାଇବା ମିଳୁଛି। ଗୋଟେ ଦିନ ଭିଡ଼ିଓ ଅପଲୋଡ଼ ନ କଲେ ବି ବହୁତ ସାରା କମେଣ୍ଟ ଆସୁଛି କି କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି ବୋଲି। ତ କାର୍ଯ୍ୟ ବ୍ୟସ୍ତ ଭିତରେ ନା ଭିଡ଼ିଓ ଅପଲୋଡ଼ କରିପାରୁନି, ତ ମୋତେ କ୍ଷମା କରିନେବେ। ଭାବୁଛି କି ଏବେ ସବୁବେଳେ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚୟ ଛାଡ଼ିବି ବୋଲି। ସାଙ୍ଗମାନେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ପରା ସମସ୍ତେ ଗୋଟେ ଗୋଟେ ମଣିଷ। ଭଗବାନ ପରା ହେଉଛନ୍ତି ଏକ। ସିଏ ବା ସୃଷ୍ଟି, ସିଏ ସ୍ରଷ୍ଟା ଆଉ ସିଏ ନିଜେ ସୃଷ୍ଟ। ସେ ବା ସଜୀବ ଆଉ ନିର୍ଜୀବ ସମସ୍ତଙ୍କ ପାଖରେ ଅଛନ୍ତି। ତାହେଲେ ଆମେମାନେ ଜାତି ଭେଦର ଏତେ ବିଭେଦ କରିକି ନିଜ ନିଜ ଭିତରେ ଝଗଡ଼ା କରି ଆମେମାନେ କ'ଣ ପାଉଛନ୍ତି? ତ ହସ୍ପିଟାଲରେ ଯେତେବେଳେ ମୃତ୍ୟୁ ସହିତ ସଂଘର୍ଷ ଚାଲୁଛି ଆଉ ବ୍ଲଡର ଆବଶ୍ୟକତା ପଡୁଛି, ସେତେବେଳେ ଆମେମାନେ ଜାତି ଖୋଜୁନାହାନ୍ତି କି ଏ ବ୍ଲଡଟା କୋଉ ଜାତିରୁ ଆସିଛି ବୋଲି। ତ ନିଜର କର୍ମରୁ ହିଁ ଜାତିର ପରିଚୟ ମିଳିଥାଏ। ଏଇଟା ମତେ ଭାବେ କି କୌଣସି ଜାତିର କିଛି ଛୋଟ ବଡ଼ ନଥାଏ। ଆମେ ଛୋଟ ବଡ଼ ହେଇଥାନ୍ତି ଆମ ନିଜ କର୍ମକୁ ନେଇକି। ତ ଯଦି ଆମେ ଆମ କର୍ମକୁ ଭଲ କରିପାରିବା ନା, ଆମେ ନିଶ୍ଚୟ ବଡ଼ ହବା। ଆଉ ବହୁତ ସାରା ଏକ୍ଜାମ୍ପଲ ବି ଅଛି, ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତ ମୁଁ ବା ଆଉ କ'ଣ କହିପାରିବି? ହଁ, ତ ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଆମର ମହାମହିମ ରାଷ୍ଟ୍ରପତି, ତ ସେ ଜଣେ ଆଦିବାସୀ ପରିବାରର, ଯୋଉଟା କି ଆମ ପାଇଁ ସେମାନେ ଗର୍ବ ଆଉ ଗୌରବ ଆଣି ଦେଇଛନ୍ତି ଆଉ ଏତେ ସାରା ନାଁ ନେଇ ଆସିଛନ୍ତି ଆମମାନଙ୍କ ପାଇଁ କି ଆମେ ଗର୍ବରେ କହିପାରୁଛନ୍ତି। ବାହାରକୁ ଗଲେ ବି ଯେତେବେଳେ ଶୁଣି ଦଉଛନ୍ତି କି ଆମେ ଓଡ଼ିଶାର, ଆଉ ଆରେ ବାପରେ, ଆପଣ ଜଗନ୍ନାଥ ଦେଶର ଲୋକ ଆପଣ, ଆଚ୍ଛା ଆଚ୍ଛା, ରାଷ୍ଟ୍ରପତି ଆମର ମହାମହିମଙ୍କର ଲୋକ, ତ ଏମିତି କହୁଛନ୍ତି। ଭାବନ୍ତୁ ତ ଆମକୁ କେତେ ପ୍ରାଉଡ ଫିଲ୍ ହେଉଛି। ତ ଏଠି ଜାତିର କିଛି ଭେଦଭାବତା ନଥାଏ, କାହିଁକି ନା ଆମର କର୍ମ ଆମକୁ ବଡ଼ କରିଥାଏ। ତ ବହୁତ ଜଣ ଅଛନ୍ତି ନିଜ ଜାତିକୁ ନେଇ ନିଜକୁ, ଆଜ୍ଞା, ଜାତିକି ନେଇକି ଏପରି ଭେଦଭାବ କରନ୍ତୁ ନାହିଁ। ଜାତି ବଡ଼ ଛୋଟ ସେମିତି କିଛି ନଥାଏ। ଆମେମାନେ ହିଁ ଏଇଟାକୁ ସୃଷ୍ଟି କରିଛେ କି ଛୋଟ ବଡ଼। ନିଜର କର୍ମକୁ ପ୍ରଥମେ ସୁଧାରନ୍ତୁ, ଅଟୋମେଟିକ ଆପଣ ବଡ଼ ହେଇଯିବେ। ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଯଦି ମୋ କଥା ଆପଣମାନଙ୍କୁ ଖରାପ ଲାଗିଥାଏ, ମୋତେ କ୍ଷମା କରିନେବେ। ଯଦି କିଛି ତ୍ରୁଟି ଥାଏ, ମୋତେ ନିଶ୍ଚୟ ଜଣେଇବେ। ମୁଁ ଆଗକୁ ସଂଶୋଧନ ପାଇଁ ନିଶ୍ଚୟ ଚେଷ୍ଟା କରିବି। କଥା ଗପୁ ଗପୁ ଦେଖନ୍ତୁ ନା ସାଙ୍ଗମାନେ, ଏପଟେ ମାଉସୀ ଆମର ପ୍ରିପେୟାର କରିସାରିଲେଣି ଚିଲି କୋବି। କେତେ ଟେଷ୍ଟି ହେଇଛି, କେତେ ସୁପର ହେଇଛି, କେତେ ଡେଲିସିୟସ୍ ହେଇଛି, ଯୋଉଟା କି ମାଉଥ ୱାଟରିଂ। ତ ଆଶା କରିବି ଆପଣମାନେ ଏଇ ପ୍ରୋସେସରେ ବନାନ୍ତୁ ଆଉ ଖାଆନ୍ତୁ। ମତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆହୁରି ବଢି ଚାଲେ ଆଉ ଆପଣଙ୍କୁ ବହୁତ ସାରା ଭଲ ପାଇବା ମତେ ଯେମିତି ମିଳିଯାଏ। ଆଉ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଚିର ଋଣୀ ହୋଇ ରହିବି, କାହିଁକିନା ଆପଣମାନଙ୍କ ଭଲ ପାଇବାର ମୂଲ୍ୟ ମୁଁ କେବେ ବି ଦେଇପାରିବିନି। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ହରେ କୃଷ୍ଣ, ରାଧେ ରାଧେ, ରାଧା ସ୍ୱାମୀ।